ବାଇଗଣ କହିଲା କଲରା ଭାଇ, ତମକୁ କାହିଁ ବେଶୀ ଲୋକ ନେଇଯାଉଛନ୍ତି, ତମ ରେଟ୍ ଅଧିକା କ'ଣ ପାଇଁ? କଲରା କହିଲା, ମୁଁ ପାଉଛି ମୋ ପିତା, ପିତା କହିଲେ ଦେହରୁ ମାନେ କୁଣ୍ଡେଇ ରାମ୍ପି ହେବନି, ଆଉ ଡାଇବେଟିସ୍ ବି ହେବନି, ମୋତେ ଭାଜିକି ଖାଇବେ, ତରକାରୀ କରିକି ଖାଇବେ, ଆଉ ତା'ପରେ ରସ କରିକି ପିଇବେ, କଲରା ରସ, ଡାଇବେଟିସ୍ କମିବ ବୋଲି। ଆଉ ତମେ ବା ହେଉଛି ତମେ ବା ବାଇଗଣ, ତମକୁ ଖାଇଲେ କୁଣ୍ଡେଇ ହେବ, ଆଉ ଫେରେ କୁଣ୍ଡେଇ ହେବ, ମେଡ଼ିକାଲ ଯିବ, ଫେରେ ମେଡ଼ିସିନ ଖାଇବ, ସେଇ ନାହିଁ ତମ ରେଟ୍ ଟିକେ କମ୍ ନା। ଆଉ ସାରୁ ସେଇଠୁ ଥିଲା କହିଲା, ମୁଁ ବା ସାରୁ, ମୋତେ ବା ସବୁଥିରେ ପକାନ୍ତି, ସବୁ ତରକାରୀରେ ପକାଇଲେ ମୁଁ ସାରୁ ପରିବା। ସେଉଠୁ କଞ୍ଚା କଦଳୀ ଥିଲା କହିଲା, ତମେ ସିନା ସାରୁ ପରିବା, ତମକୁ ଖାଇଲେ ଗଲ ଗଲ ଲାଗିବ, କୁଣ୍ଡେଇ ରାମ୍ପି ହେବ, ଆଉ ମୁଁ ବା ହେଉଛି କଞ୍ଚା କଦଳୀ, ମୋତେ ଏକ ଭାଜିକି ଖାଇବେ, ତରକାରୀ କରି ଖାଇବେ, ଖାଇଲେ ଭିଟାମିନ୍ ହେବ। ଡାକ୍ତର କହନ୍ତି କଞ୍ଚା କଦଳୀ ଖାଇଲେ ଭିଟାମିନ୍ ହେବ, ବ୍ଲଡ଼ ବଢ଼ିବ। ମୋର ସେଇନା ଅଧିକା ରେଟ୍, ଆଉ କଞ୍ଚା କ'ଣ ଇଏ ସାରୁ କହୁ ଯାଏ, ମୁଁ ବା ସାରୁ ପରିବା, ମୋର ରେଟ୍ କମ୍ ହେଲେ କ'ଣ ହେବ, ମୁଁ ସାରୁ ପରିବା ସବୁଥିରେ ମୋତେ ପକାନ୍ତି। ସେ କଦଳୀ କହୁଛି, ନା ରେ ଭାଇ, ତୁ ସାରୁ ପରିବା, ତୁ ହେଲେ କ'ଣ ହେବ, ତୁ ସେଇନା ତୋ ରେଟ୍ କମ୍।